ନମସ୍କାର ଆପଣମାନଙ୍କୁ ଗାୟତ୍ରୀ ଖାନା ଖଜାନାରେ ଅନେକ ଅନେକ ସ୍ୱାଗତ। ଆଜି ଦେଶୀ ପୁଆଲ ଛତିର ଭଜା ବନାମା। ଦେଶୀ ପୁଆଲ ଛତି ଖାଲି ବର୍ଷା ମାସେ ମିଲସି। ଏଟା ବନାବାର ବହୁତ ଇଜି है ଆଉ ବହୁତ ସ୍ୱାଦ ଲାଗସି। ଚାଲୁନ୍ ଛତିକି ବାଛି ଦେମା। ଛତିକେ ଛୋଟ ଛୋଟ ପିସ୍ କରି ଦେମା। দেখুন মুই এন্তা ସବୁ ଛତିକେ ବାଛି ଦେଇଛେ। ଇହାଦେ ଛତିକେ ଭଲସେ ଧୁଇ ଦେମା। ହଳଦୀ ଚାମଚେ ଦେଇଦେମା। ଛତି ଧୁଇଲା ବେଲେ ଯେନ୍ତା ହେଲେ ହଳଦୀ ଟିକେ ଦେବେ। ଛତିକେ ଖଲଖଲେଇ କରି ଧୁଇ ଦେମା। ସବୁ ମଇଲା ବାହାରି ଯିବା, ତାର ଲାଲ ପାଣି ତକ ବାହାରି ଯିବା। ଛତି ଧୁଇ ହେଇ ସାରିଲା ପରେ ଭଲସେ ଚିପି ଚିପି କରି ଆଉ ଗୋଟେ ଜାଗାରେ ରଖିଦେମା। ଏବେ ଛତି ବନାମା। ଛତି ଭାଜବାର ଆଗରୁ ଦୁଇଟା ମିଡ଼ିୟମ ସାଇଜର ପିଆଜକେ କାଟିଦେମା। ଏବେ କଢ଼େଇକେ ବସେଇଦେମା। କଢ଼େଇ ଗରମ ହେଲା ପରେ ତେଲ 4 ଚାମଚ ଦେଇଦେମା। ତେଲ ଗରମ ହେଲା ପରେ ସୋରିଷ ଚାମଚେ ପକେଇଦେମା। 3ଟା କଞ୍ଚା ମିର୍ଚା ଇନ କାଟିକି ପକେଇଦେମା। ରାଗଟା ଆପଣ ଆପଣଙ୍କର ଅନୁସାରେ ରଖିବେ। ମିର୍ଚା କମ ବେଶୀ କରିପାରିବେ। ମିର୍ଚା ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକେ ପକେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ପିଆଜ ଭାଜଲା ବେଲେ ଲୁଣ ଦେଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯାଇସି। ପିଆଜଟା ଗୋଲ୍ଡେନ ବ୍ରାଉନ୍ ହେବାର ତक ଭାଜିଦେମା। দেখুন আমার পিঁয়াজটা ভলসে ভাজি ହେଇଗଲାନ। ପିଆଜଟା ତ ଆମର ଭାଜି ହେଇଗଲାନ। ଧୁଇକି ରଖିଥିବା ଛତିକି ଏବେ ପକେଇଦେମା। ଏବେ ହଳଦୀ 2 ଚାମଚ ଦେଇଦେମା। ଏଥିରେ ବେଶୀ କିଛି ବି ମସଲା ନାଇଁ ପଡ଼େ। ସବୁକେ ଭଲସେ ଘାଣ୍ଟି ଦେମା। ଛତିରେ ବହୁତ ପାଣି ବାହାରସି। ପାଣି ଶୁଖବାର ତକ ଛତିକେ ଭାଜିଦେମା। ଛତିକେ କମ ସେ କମ 15-20 ମିନିଟ ଭାଜବାକେ ପଡ଼ସି। ମଝି ମଝିରେ ଟିକେ ଘାଣ୍ଟି ଦେଉଥିମା। 10 ମିନିଟ ହେଇଗଲାନ ମୋର ଛତି ଭାଜବା। ଛତି ଭାଜବାଟା ଆମେ ପୁରା ନାଇଁ ଦେଖି। ସବୁ ଦେଖାଲେ ଭିଡ଼ିଓଟା ବଡ଼ ହେଇଯିବା ଆଉ ଆପଣମାନେ ବୋର ବି ହେଇଯିବେ। ଆମର ଛତି ହେଇ ଆସିଲାନ। ବେଶୀ ଟାଇମ ଆଉ ଭାଜବାକେ ନାଇଁ ପଡ଼େ। ଛତିଟା ଏବେ ପୁରା ହେଇଗଲାନ। ଏବେ ଗରମ ଗରମ ବାଢ଼ି ଦେମା। ଗରମ ଗରମ ଖାଏମା ଆଉ ଗରମ ଗରମ ଖୁଆମା। ଛତି କେନ୍ତା ଲାଗଲା କମେଣ୍ଟରେ କହିବେ। ଏନ୍ତା ଆଉ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ ମୋର୍ ଚ୍ୟାନେଲକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇब କରୁନ୍।